रागी क्यों पड़ो कौन से पड़े बोली कान अरे चप्पल कौन मैं चप्पल सह भी था No, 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 no. तो हेलो फ्रेंड्स गुड मॉर्निंग जय जगन्नाथ समस्त को आमर आज मटन हम एक्चुअली कांदुची आज घर को जीव तो खुशी अच्छी देखा कांदुची और मटन मु करी तो काटुनु बाबा कौन धरी बाड़ी सर कौन है कौन कौन तो चूरी की गोटे फारसा धरता फारसाटा ସେଇଟା କୋଉଟା ଏଇଟା ଅଛନ୍ତି କି ଜାଣିଛି କଣ କହୁଛି କୋଉଟା ତୋର କଟା ସରିବନି ବୋଧେ ଆଜି ବାବା ଯୋଉ ଧରିଛନ୍ତି କଟା ସରିଥାନ୍ତା ତମେ ମୋ ପାଇଁ ବାଡି ସେ ବାଡିଟା ଆଣିବ ମଟନ ଟା ଆମର ଧୁଆ ହବ ଭଲସେ ୱାଶ କରିକି ମ୍ୟାରିନେସନ କରିଦବା ଦେଖନ୍ତୁ ଆଜ୍ଞା ଆମର ପନିର ହେଇଛି କିନ୍ତୁ ଲଙ୍କା ଗୁଣ୍ଡ ପଡିନି ଅଦା କେଜି ଭାତରେ ପକେଇବି ହୁଗୁ ମାଇ ଛଇ ଭଲଟି पूरा प्योर खासी बसी के आनिक आइछि ସତର हाँ बा ଖାଇବେ ମଟନ मटन खाइबो अने रेडी मोहनटे दिगिले କେତେ ଦିନ ପରେ ଜାଣିଛ ଖାଇ ମଟନ ଘରେ ମୁଁ ସେ ହୁଏନି କାଇଁ ହୁଏନି ଘରେ କେହି ଖାଆନ୍ତିନି ସେଇଥିପାଇଁ ଏତିକି ଦେବେ ନା ଆଉ ଦେବି ଏତିକି ଦେବେ ନା ଆଉ ଦେବି आतर तो और से मैरिनेशन कर दवा काट के नींबू दियो बेटी चल बगे दे पड़ला गोटा मसाला पका जो उतरानो ए गोटा टाकू पका अरे के गोटा प्याज पका सब पड़ी पका तितिकी रटी नो जोडी हां कुगु काना होची मत जो उतरानो पियाज पड़गला ए पियाज टाक भलसे गोले दवा ये देखिए मोगा देखिए तू काटती ये देखिए तू ये बस खाली मुझे जहाँ कह गोटे पकड़ तते आसबनि बा ना मोर मटन कर तते आसेनी बोली तो मुझे करुच्ची मत आसीबो हाँ हौ मत आसीबो हौ गोला पियाज कर दू ये तो कसो खाली पियाज कर दू आगे कर दू आसे कौन कहते इन मारी तो फ्रेंड्स पियाज हमारा ब्राउन हो जाए अदा रसुण पेस्ट देदेबा तो फ्रेंड्स ए मसला हो आम गुंड मसला पकईदे मीट मसला चिली पाउडर कश्मीरी चिली धनिया गुंड जीरा गुंड
ରାଗି କାଇଁ ପଳଉଛୁ? କଣ ସେ ପଳେଇ ବୋଲି କାନ୍ଦୁଛି ନା କଣ? ଆରେ ହରେ କାନ୍ଦନି ହେ, ସେ ତ ଯିବ ଆଉ ଯାଉ, ସେ ଯାଉ ତାଙ୍କ ଘରକୁ। ଆରେ ଆରେ ହଉ ସେତିକି ଅଛି ତ, ରୋଷେଇ କର। ଆମ ଘରୁ ସମସ୍ତେ ଆସୁଛନ୍ତି, ନନା ଆଣିକା ଭଉଣୀ ଆଣିକା। କଣ ରୋଷେଇ କରୁଛୁ? ପନିର। ଆଉ କଣ ମାଛ କଣ ହେଇଛି? ମଟନ ହବ, ପନିର ହବ। ଓ, ପନିର ହେଇଛି ଏଇଟା ଆଉ ଛତୁ ବି ହବ ଆଉ ଟିକେ ପରେ। ଆଉ ଏବେ ଆମେ ପଖାଳ ଖାଇବା। ଏ କଣ ଆଳୁ ଚକଟା ଚାଲିଛି ପୁରା ଦେଶୀ ଷ୍ଟାଇଲରେ। ପୁରା କଞ୍ଚା ଲଙ୍କା। ଝାଳରେ ଗାଧେଇ ପଡିବା। କଣ ମିକ୍ସ ଭେଜ ରେଡି? ହଁ ରେଡି। ଆଉ କଣ ହବ? ଆଉ କଣ? ମଟନ ହବ। ଆଉ କଣ ସବୁ ସରିଯାଇଛି? ପାମ୍ପଡ଼ ହବ, ମଟନ ହବ, ମସରୁମ ହବ। ମୋ ଦିଦି ଭାଇ ଆସିବେ ଏଠି। ଆଉ ହବନି କଣ ବୋଲି ଭାବିଛ କି? ତମ ଦିଦି କଣ ବେ ଗରମଟା ଲାଗିଥିଲା ନା କଣ? ଗରମ ଲାଗିଥିଲା ଭାଇ ଫୁଟା କରିଦେଲା। ଆମର ପଖାଳ ରେଡି। ଭାଉଜୀ ପଖାଳ ଦଉଛନ୍ତି, ଆଳୁ ଚକଟା। ମତେ ଟିକେ ଦଉନ। ବଢିଆ ଲାଗୁଛି ପଖାଳ, ପୁରା ଦେଶୀ ପଖାଳ। ଏ ସବୁ ଖାଇଯିବ ଏକା। ଖୁଆ ପିଆ ହେଇଗଲେ କୋଡ଼ିଏ ଖଣ୍ଡେ ଖାଇଦିଅ, ଆଉ ସେ ମଟର ଫଟର ଖାଇବନି, ଘରକୁ ଯିବ। ହଉ ରାଗିନି। ପଖାଳ ଖାଉ ତ ତମ ସେ ଖାଇବନି, ମଟନ ଖାଇବନି, ପଖାଳ ଭଲ ଆଠଟା ବଢିଆ ଲାଗୁଛି। ଖାଇବୁ ମା ମାନେ ଦିଅ ନିଅ। ଏଇଠି ଅଛି ଗୁଗୁ। କଣଟା କଣ ବା ଜନ୍ଦା? କଣ ଖାଇବୁ ଖାଇବୁ? ଏ ଆସିଗଲା ଆମର ଆଉ ଗୋଟେ। କଣ ଆଣିଛୁ? ସେଟା କଣ? କଣ ସେଟା? ବୋଉ ପୁରା ରାଗି ଯାଇଛି। ଏ କାହିଁ ଯାଇକି ଦୋକାନରେ ଗଣ୍ଡଗୋଳ କରିକି କୁରକୁରି ଆଣିନୁ? ଜବରଟା କି ଜବରି କଣ ସବୁ କଣ ନେଇଯାଉଛୁ? ତା ଚପଲ ପଇଲା। ଏଇ ଗୁଗୁ ପିଆଜ ଭଜା ଚାଲିଛି, ପିଆଜ ହେଲା ପରେ ମସଲା ପକେଇ। ତ ଫ୍ରେଣ୍ଡସ୍ ଆମେ ଏବେ ଟମାଟୋ ଯୋଉଟା ଗ୍ରାଇଣ୍ଡିଙ୍ଗ ହେଇଥିଲା ଟମାଟୋ ଦେଇଦେବା। ତ ଆଳୁ ଥିଲା, କଟା ଆଳୁ ପକେଇଦେବା। एक्चुअली आलू भाजिलुनी, कंचा आलू टी अधिक टेस्ट लगे, भल लगे टी कंचा आलू। आम ये मसला कषीदे मसला मटन पकेगा। हाँ तो फ्रेंड्स ये रेडी हो गई, तार लगेज फगेज सब रेडी कर दी घर को जावाई। तार लगेज आ कौन लगेज रेडी, तार लगेज सब रेडी। तो फ्रेंड्स दीदी सब आसीगले, ये पूरा खुशी जगिकी ठिया पहुँची गले दीदी नना सेपटे लगुच बोधे चलो
ମନା ହେଇବା କ'ଣ ଖୁସି ତୁ ଖୁସି ଟି ଶୋଇବାକୁ ଯାଉଥିଲା କିଏ ଭାଇ ଖାଇଛ ତ ଏଠିକି ଆଣିଥିଲ ହଁ ଏଇଠି ସିଏ ବା କହିଲା ସିଏ କହିଲା ମୁଁ ଏଇଠି ଆଣି ରଖିବି କାନ ଚଲେଇ ପାରୁଛୁ ଟି ବୁଝିଲୁ ଇଏ ହଉନି ତୋର କ'ଣ ହେଲା ଗାଡି ଚଲଉଛି ମାମୁଁ ମାମୁଁ ଦେଖିଲୁ ତାର ଖୁସି ସଳା କୁଆଡେ ଗଲେ ଏ ସଳା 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 ଭିଣି ଖାଲି ସଳା ପୁରୀ ପଳେଇ ଆଇଛି ଗୁଗୁ ଆଜି ଭାରି ଖୁସି ଗୁଗୁ ମାମା ଦଉଛନ୍ତି ତା କୁରକୁରେ ଗୁଗୁ ହଇ ହଇ ସିଏ ଆଜି କାହାକୁ କିଛି କହିବନି ହଁ ହେଇବା ଦେଖୁନଥିବ ମଟନ ରେଡି ହେଇଯାଇଛି ଆମର ବି ଧନିଆ ପତ୍ର କଟା ଚାଲିଛି ମିସ୍ତ୍ରୀ ସବୁ କାଟି କାଟେ ଭଲସେ କ'ଣ କାଟୁଛୁ ଗରମ ମସଲା କାଟୁଛି ଆମର ଏ ମଟନ ହେଇଯାଇଛି ଆମେ ଏବେ ଟିକେ ଧନିଆ ପତ୍ର ପକେଇଦେବା ଉପରେ ହାଲକା ଗାର୍ନିସିଂ କରିକି ଧନିଆ ପତ୍ର ଗରମ ମସଲା ଟିକେ ପକେଇକି ରେଡି ହେଇଗଲା ମଟନ ରେଡି ହେଇଗଲା ନନା ହେଇଛନ୍ତି ନନା ପାଇଁ ସ୍ପେଶାଲ ଯୋଉ ଆଇଟମ ହେଇଛି ମଟନ ପନିର ବୋଲେ ରୋଷ୍ଟ କରିଦେଲି ଖାଦ୍ୟ ସ୍ପେଶାଲ ମଟନ ଭାତ ପନିର ତମେ ହଁ ଅଛି ରାଇସ୍ କହିବ ନା ଟେଷ୍ଟଟା କହିବ ନା ନନା କହିବେ ନା ଆଉ ଗୋଟେ ଆସିଲା ପୁରୀ ଆଉ ମିସ୍ତ୍ରୀ ଲେବର ଲେବର ମିସ୍ତ୍ରୀ ଲେବର ମୋର କେତେ ମଜୁରୀ କଣ ଏଇ ଯୋଉ ପରିବା କଟାଟି କରୁଛନ୍ତି 250 ଟଙ୍କା କ'ଣ କ୍ୟାଟରିଂ ପିଲା ନା ସେ କ୍ୟାଟରିଂ ପିଲା तो फ्रेंड्स मटन आम रेडी पूरा पूरा जुसी है भाई रिव्यू नाइस सदर खाइबार एक्सपीरियंस है मटन खाएनी जबरदस्ती खुआ छेड़े लंका बिरयानी कौन हर खाई पार सब हैं मटन कांगाड़ी सरला तोर सरबनी आज अरे नहीं चाहूनी बट लेट करुचु अढ़ाई घंटा होगा गोटे मेकअप नौ तू हाँ नहीं आराम से रेडी हो व्यस्त हाँ मुझे जाऊनी तू रेडी हो आराम से तार अलता लगा चली
बसले ଆଉ ବାପି ମିଳିଲେ ସାଲା ଏଇଟା ସବୁ ଶଳାଙ୍କ କାମ ନା ନା କଣ କହୁଛୁ ନା କଣ କହୁଛୁ ଇଏ ଭାଙ୍ଗି ଦବ ତ ଲଗେଜକୁ ଦେଖେ ଇଏ ତ ଲଗେଜ ଭାଙ୍ଗି ଦବ ନା ନା ତ ଦେଖ ଲାଗି ରଖିବ କି ନା ଲଗେଜ ରେଡି হ্যাঁ କାଇଁ ଚାଲିଛି ହଁ ନା ମ ଖାଲି ନାହିଁ रेडी रेडी ଆଉ ଯଦି ତ କ୍ଲିୟର डोर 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 बंद कर ସଟର ଦେଲେ ପଇଲା ଏବେ ରେଡି ହେଇଗଲା ଲଗେଜ ଫେଜ ସବୁ ବ୍ୟାକ୍ ପ୍ୟାକ୍ ରେଡି ହେଇଯାଇଛି ରେଡି ଆମର ଶୁଖିଲା କାଇଁ ଶୁଖିଲା କାନ୍ଦୁ କାଇଁ ଶୁଖିଲା କାନ୍ଦୁ କହିଲୁ ଦିଟା ଦେଖି ନବ अरे चप्पल कौन मैं चप्पल सह दिता No, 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 no. ଯାଉରି କାହିଁକି ନା ସେ ଦେଖିଲେ କାନ୍ଦିବ ଏବେ ଆମ ଯାଉଛନ୍ତି ବାପା ଆଡିକି ଇଏ ଆଉ ବେଶୀ ଦିନ ଯେତିକି ଥାଉ ବା ଆସ खुड़ी को मन भारी दुख खुड़ी मन दुख कर दीजिए तुरंत भी दस वो मन दुख है वो ଆଉ ଛାଡ଼ିବୁନି ଆଉ ଛାଡ଼ିବୁନି हाँ हो तब नहीं जाओ किसी बीच पे ठंडा कर दिया आसी मैडम आसी हैं गरम लाଗୁଛି ଟି गरम पूरा काश्मीर भलिया लागुची नहीं तो फोन नहीं आज भला तू सब नहीं जुटी हां सब नहीं हैं से नाली बोतल बन डांचडी इता गुली देखी जीवु बागी हस घर को दिया ना ଆସିଛୁ ବାବା ଆସିଛୁ ବାଦ ଆସିଛୁ हाँ ना हाँ दिन फोन करी मैं सही दिन जीव वैसे काम तो थी ना मुझे हाँ ଦେଖିଲା साथ गिरा